ଆପଣ ମଧ୍ୟ ଜଣେ ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଆପଣ ମଧ୍ୟ ପିଏମ୍ କିଷାନ 19ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଏହି ମାସର ଏହି ଫେବୃଆରୀ 24 ତାରିଖ ଆପଣମାନଙ୍କୁ ପିଏମ୍ କିଷାନ 19ତମ କିସ୍ତି ଟଙ୍କା ଯୋଗାଇବା ପାଇଁ ଯାଉଛନ୍ତି ସରକାର। ତ ଅପଡେଟ୍ କ'ଣ ରହିଛି ଫ୍ରେଣ୍ଡସ୍, ଆସନ୍ତୁ ଆମେ ଜାଣିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଫକର ବେହେରା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦିନ କରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ଏହା ହେଉଛି ପିଏମ୍ କିଷାନର ତା'ର ଅଫିସିଆଲ୍ ସାଇଟ୍। ଆମେ ଲଗ୍ଇନ୍ କରିଦେଇଛୁ। ଏହାକୁ ଆପଣମାନେ ମଧ୍ୟ କମ୍ପ୍ୟୁଟର ବା ମୋବାଇଲରେ ଲଗ୍ଇନ୍ କରିପାରିବେ। ଦେଖନ୍ତୁ pmkisan.gov.in ରେ ଆପଣ ଲଗ୍ଇନ୍ କରିପାରିବେ। ତ ଏଠାରୁ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ କରିନେବେ, ତେବେ ଏଠାରେ ଆପଣମାନଙ୍କୁ ଏମିତି କିଛି ଶୋ କରିବ କି ଦେଖନ୍ତୁ ଏଠାରେ ଆପଣମାନଙ୍କୁ 19ତମ କିସ୍ତି ଯେଉଁ ପିଏମ୍ କିଷାନର ରହିଛି, ଆପଣମାନଙ୍କୁ ଏହା ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆପଣମାନଙ୍କୁ 19ତମ କିସ୍ତି ଆକାରରେ ଟଙ୍କା ଦିଆଯିବ। ତ କେବେ ମିଳିବ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏହି ଫେବୃଆରୀ 24 ତାରିଖ ଦିନ ଏହା ଆପଣମାନଙ୍କୁ ମିଳିବ। ତେବେ 24 ତାରିଖ ଫେବୃଆରୀ ଯେଉଁ 24 ତାରିଖ ରହିଛି, ସେହିଦିନ ହିଁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଟ୍ରାନ୍ସଫର ହେବ ବୋଲି ସୂଚନା ମିଳିଅଛି। ଯଦି ପିଏମ୍ କିଷାନରେ ଟଙ୍କା ପାଉଥିଲେ, 18ତମ କିସ୍ତି ପାଇଥିଲେ, ତେବେ ଆପଣ ଏହି 19ତମ କିସ୍ତି ଟଙ୍କା ପାଇପାରିବେ। এবং ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଏବେ ଯାଏ 18ତମ କିସ୍ତି ବା 17 ନମ୍ବର କିସ୍ତି ଟଙ୍କା ପାଇନାହାନ୍ତି, ସେହିମାନେ ଯଦି EKYC ଯଦି ନ କରିଥିବେ, ତେବେ ଏହି 19ତମ କିସ୍ତି ଟଙ୍କା ମଧ୍ୟ ପାଇବେ ନାହିଁ ବୋଲି କୁହାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଲେଖା ହେଇଛି EKYC ଇଜ୍ ମ୍ୟାଣ୍ଡେଟୋରୀ ଫର୍ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ଫାର୍ମର। ଏହା ଆପଣମାନଙ୍କୁ ଦୁଇଟି ମାଧ୍ୟମରେ ଆପଣ କରିପାରିବେ। ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ହେଉଛି ଆପଣମାନଙ୍କ ଆଧାର OTP ବେସ୍ରେ ଆପଣ KYC କରିପାରିବେ, ଏବଂ ଏହା ଆପଣମାନେ ଗୋଟିଏ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ରେ ଏହା ମଧ୍ୟ ଆପଣ କରିପାରିବେ। ଏହି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ଟା ଫ୍ରେଣ୍ଡସ୍ ଆପଣମାନଙ୍କୁ ଆପଣଙ୍କ ନିକଟସ୍ଥ CSC ସେଣ୍ଟର ବା ଜନସେବା କେନ୍ଦ୍ରରେ ଆପଣମାନଙ୍କୁ ଏହା ଉପଲବ୍ଧ ହୋଇଯିବ। ଏହା ଆପଣଙ୍କୁ ମାଗଣାରେ ଉପଲବ୍ଧ ହେବ ବୋଲି ମଧ୍ୟ କୁହାଯାଇଛି। ଯଦି ଆପଣ ଏଯାଏ EKYC କରିନଥିବେ, ତେବେ ଏହି 19ତମ କିସ୍ତି ପିଏମ୍ କିଷାନ ଟଙ୍କା ଆପଣମାନେ ପାଇବେ ନାହିଁ। ତ ଆପଣ କେବେ ପାଇବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମନେ କରନ୍ତୁ ଆପଣଙ୍କୁ ଏହା 24 ତାରିଖ ଆପଣମାନଙ୍କୁ ଦିନ 12ଟା ସୁଦ୍ଧା ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣଙ୍କ ଯେଉଁ DP ଯେଉଁ ଥିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଟ୍ରାନ୍ସଫର ହୋଇଯିବ। ଯେଉଁମାନେ 18ତମ କିସ୍ତି ପାଇଥିଲେ, ସେହିମାନେ ଏହି 19ତମ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ଏବଂ ଯେଉଁମାନେ ଆଗରୁ ଟଙ୍କା ପେଣ୍ଡିଂ ଥିଲା, ଯାହାଙ୍କର ବର୍ତ୍ତମାନ ସୁଦ୍ଧା EKYC କରିସାରିଛନ୍ତି, ସେହି ଲୋକମାନଙ୍କ ଟଙ୍କା ମଧ୍ୟ 19ତମ କିସ୍ତିରେ ପଡ଼ିବ ବୋଲି ଏକା ସାଙ୍ଗେ ସୂଚନା ମିଳିଅଛି। ତେବେ ଆପଣ EKYC କରିଛନ୍ତି କି ନାହିଁ, ଆଜି ଯାଇ ଆପଣ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଦୁଇଟି, ଯେମିତିକି ମୁଁ କହିଲି ବେସିକ୍ ଅଛି। ଗୋଟିଏ ହେଲା ଏଠାରେ ଆପଣମାନଙ୍କୁ OTP ବେସିକ୍ରେ, ଏବଂ ଗୋଟିଏ ହେଲା ଆପଣମାନଙ୍କୁ CSC ସେଣ୍ଟରରେ। ତ ମୁଁ କହିବି ଫ୍ରେଣ୍ଡସ୍, ଆପଣମାନଙ୍କୁ CSC ସେଣ୍ଟରକୁ ଯାଇ ଆପଣଙ୍କ EKYC ଆପଣଙ୍କ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ରେ କରିବା ପାଇଁ, କାହିଁକିନା ଏହା ହେଉଛି ଆପଣମାନଙ୍କୁ CSC ସେଣ୍ଟରରେ ଏହା ଆପଣଙ୍କୁ ମାଗଣାରେ ମିଳିଯିବ। ତେଣୁକରି ଆପଣ ଯାଇକି CSC ସେଣ୍ଟରରେ ଏହା କରିପାରିବେ ଏବଂ 19ତମ କିସ୍ତି ଟଙ୍କା ଏଠାରେ ଆପଣ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା କିଛି ଠକ ବା ଫ୍ରଡ଼୍ ନୁହେଁ। ଆପଣ ଏହାକୁ ନିଜେ ମଧ୍ୟ ଆପଣଙ୍କ ମୋବାଇଲରେ ଆପଣ ଲଗ୍ଇନ୍ କରିପାରିବେ। ପିଏମ୍ କିଷାନର ତା'ର ଅଫିସିଆଲ୍ ପେଜ୍କୁ ଆସି ଆପଣ ଏ ଡିଟେଲ୍ସ ଦେଖିପାରିବେ କି ସରକାରଙ୍କ ଦ୍ୱାରା ଏଠାରେ ଜାରି କରିଦିଆଯାଇଛି କି ଆପଣମାନଙ୍କୁ ଫେବୃଆରୀ 24ରେ ଆପଣମାନଙ୍କୁ ପିଏମ୍ କିଷାନର ତା'ର 19ତମ କିସ୍ତି ଟଙ୍କାଟି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଆପଣ ଦେଖନ୍ତୁ, ଆପଣଙ୍କ ମୋବାଇଲ କମ୍ପ୍ୟୁଟର ବା ଯେକୌଣସି ବ୍ରାଉଜରରେ pmkisan.gov.in ସର୍ଚ୍ଚ କରି ଆପଣ ଏମିତି ୱେବସାଇଟ୍କୁ ଆସିଯିବେ, ଏବଂ ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣମାନଙ୍କୁ ଡିଟେଲ୍ସ ମିଳିଯିବ। ଆପଣ ଏଠାରୁ ମଧ୍ୟ ଚେକ୍ କରିପାରିବେ। ଏବଂ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ KYC ଯଦି କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଯେଉଁ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ରେ ବା ଆପଣଙ୍କ ଯେଉଁ ମୁଖ୍ୟତଃ ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି, ସେମାନେ ଯଦି KYC କରିବାକୁ ଚାହୁଁଛନ୍ତି, ତେବେ এই ଯେଉଁ EKYC ଅଛି, ତ ଏହାରେ ସର୍ଚ୍ଚ କରି ଫ୍ରେଣ୍ଡସ୍ ଆପଣ ମଧ୍ୟ ଏଠାରୁ କରିପାରିବେ। ତେବେ ଏହି ଟଙ୍କାଟି ଆପଣମାନଙ୍କୁ ଏହି ଫେବୃଆରୀ 24 ତାରିଖ ଦିନ ଆପଣମାନଙ୍କୁ ଦିନ 12ଟା ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ତ ଯେଉଁମାନେ ଆଗରୁ ଟଙ୍କା ପାଇଥିଲେ, ସେଇମାନେ ମଧ୍ୟ ଏ ଟଙ୍କାକୁ ପାଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡେଟ୍। ଯଦି ଅପଡେଟ୍ଟି ଭଲ ଲାଗିଥାଏ, ତେବେ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।